ଭିଡିଓ ପୋଷ୍ଟ କରି ହଟହଟା କପିଲ ଶର୍ମା। ମିଛ ମୁଖା ଖୋଲିଦେଲେ ଅନୁପମ ଖେର, କହିଲେ ଯଦି ଦମ୍ଭ ଅଛି ପୁରା ଭିଡିଓ ପୋଷ୍ଟ କର, ଅଧା ସତ ଦେଖାଉ ନାହିଁ। ଦ କାଶ୍ମୀର ଫାଇଲ୍ସର କ୍ରେଜ ସବୁଠି, ଛୁଆଠୁ ବୁଢ଼ା ଏହି ଫିଲ୍ମ ଦେଖିବାକୁ ବାୟା। ଦିନକୁ ଦିନ ବକ୍ସ ଅଫିସରେ ନୂଆ ରେକର୍ଡ଼ ବି କରୁଛି ଏହି ଫିଲ୍ମ। ଖୁବ୍ ଶୀଘ୍ର ଏହା 150 କୋଟି କ୍ଲବ୍ରେ ପ୍ରବେଶ କରିବ। କିନ୍ତୁ ଏହି ଫିଲ୍ମ ପ୍ରମୋସନ ପାଇଁ ମଞ୍ଚଟିଏ ଦେଇନଥିବାରୁ ହଟହଟା ହେଉଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତା କପିଲ ଶର୍ମା। ଅନୁପମ ଖେର ଆଉ କପିଲ ଶର୍ମାଙ୍କ ଭିତରେ ତୁ ତୁ ମେ ମେ ବି ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ ଗୋଟିଏ ଟ୍ୱିଟ୍ ଏବେ ଚର୍ଚ୍ଚାରେ, ଯେଉଁଥିରେ ଅର୍ଦ୍ଧ ସତ୍ୟ କହି ନିଜକୁ କ୍ଲିନ୍ ଚିଟ୍ ଦେବାକୁ ବସିଥିବା ହାସ୍ୟ ଅଭିନେତା କପିଲ ଶର୍ମା ପୁଣି ଫସିଯାଇଛନ୍ତି। କପିଲ ଶର୍ମାଙ୍କ ସଦ୍ୟତମ ପୋଷ୍ଟରୁ ପ୍ରଶଂସକମାନେ ଭାବିଥିଲେ ଯେ ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀ ଏବଂ କପିଲଙ୍କ ମଧ୍ୟରେ ବିବାଦର ସମାଧାନ ହୋଇସାରିଛି। କିନ୍ତୁ କପିଲଙ୍କ ଟ୍ୱିଟ୍ ଉପରେ ଅନୁପମ ଖେର ଯେଉଁ କଥା ପଦିଏ ଲେଖିଛନ୍ତି, ତାକୁ ପଢ଼ି ମାମଲା ପୁଣି ଗଡ଼ବଡ଼ ହୋଇଯାଇଛି। କିଛିଦିନ ତଳେ ଚଳଚ୍ଚିତ୍ର ନିର୍ମାତା ବିବେକ ଅଗ୍ନିହୋତ୍ରୀ କହିଥିଲେ ଯେ ଛୋଟ ଷ୍ଟାରକାଷ୍ଟ ଥିବାରୁ କପିଲ ଶର୍ମା ଦ କାଶ୍ମୀର ଫାଇଲ୍ସ କଳାକାରଙ୍କୁ ନିଜ ଶୋକୁ ଡାକିଲେନି। ହେଲେ ଏହାର ଠିକ୍ ଓଲଟା ଜବାବ ଦେଇଥିଲେ ଅନୁପମ ଖେର। ସେ କହିଥିଲେ ଯେ ମୋତେ 2 ମାସ ପୂର୍ବରୁ କପିଲଙ୍କ ଶୋକୁ ଯିବା ପାଇଁ ଫୋନ୍ ଆସିଥିଲା, କିନ୍ତୁ ଫିଲ୍ମର କାହାଣୀର ଗମ୍ଭୀରତାକୁ ଦେଖି ମୁଁ ଯିବାକୁ ମନା କରିଦେଲି। ଅନୁପମ ଖେର କହୁଥିବା ଏହି ଭିଡିଓକୁ ଟ୍ୱିଟ୍ କରି କପିଲ ଲେଖିଥିଲେ ଯେ ମୋ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗକୁ ଭୁଲ ପ୍ରମାଣିତ କରିଥିବାରୁ ଅନୁପମ ଖେରଙ୍କୁ ଧନ୍ୟବାଦ। ହେଲେ କପିଲଙ୍କ ଏହି ଟ୍ୱିଟ୍ ପରେ ଜବାବରେ ଅନୁପମ ଯାହା ଲେଖିଛନ୍ତି ତାହା ପୁଣି କାହାଣୀରେ ଟ୍ୱିଷ୍ଟ ଆଣିଛି। ଅନୁପମ ରିଟ୍ୱିଟ୍ କରି ଲେଖିଛନ୍ତି ଯେ କପିଲ, ତୁମକୁ ସମ୍ପୂର୍ଣ୍ଣ ଭିଡିଓ ପୋଷ୍ଟ କରିବାର ଥିଲା, ଅଧା ସତ୍ୟ ନୁହେଁ। ସମଗ୍ର ବିଶ୍ୱ ଉତ୍ସବ ପାଳନ କରୁଛି, ଆପଣ ଆଜି ରାତିରେ ମଧ୍ୟ ପାଳନ କରିଛନ୍ତି। ଅନୁପମଙ୍କ ଏଭଳି ଟ୍ୱିଟ୍ ପରେ ଏବେ ପୁଣି ଥରେ କପିଲଙ୍କ ଆଡ଼କୁ ଆଙ୍ଗୁଳି ଉଠିଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ପ୍ରକୃତ ସତ କ'ଣ? ଭିଡିଓରେ ଏମିତି କ'ଣ ଲୁଚାଇ ଦେବାକୁ ଚାହୁଁଛନ୍ତି କପିଲ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।